ଟିକେ ବୁଲିଲା ନାଇଁ ଶଶୁର ମରିଗଲେ ଏ ଆମ କୁଣ୍ଡ ବୁଆଳି ମୁଣ୍ଡରେ ଦେଇ ଚାଲିଛି ଦେଖ କୁଣ୍ଡ ଦଉଛି ଭିଡିଓ କରିକିନି ଟିକେ ଦେଖିଲି ଇଆଡେ ମୁଁ ଟିକେ ଦେଖା ଚନ୍ଦ୍ରବଦା ଭଲ ଲାଗିଲା ମରୁନୁ ପାଣି ଟ୍ୟୁସନ ହଉଛି ପିଲାଙ୍କର ଇଠି ଗୋଟେ ଚନ୍ଦୁରୀ କୁଣ୍ଡେଇ ରାଣୀ ସିଏ ମଝିରେ ପଶି ଯାଇଛ ହେଇଆ ସୁନା କୁଣ୍ଡ ଭିତରେ କଣ ଖୋଜୁଛ କଣ ହାଣ୍ଡି ଭିତରେ ଖାଲି ଗଲେ 4ଟା ବେଳୁ ଆସିକି ଇଏ ହବ ଦେଖିଲା ବେଳକୁ ମେନ୍ ଜିନିଷ ନାହିଁ ସବୁବେଳେ ଖାଲି ଦୁଇ ଯିବ ସବୁବେଳେ ସେ ଦୁଇ ଗଲା ଆଜି ତାପରେ କିଛି ନାହିଁ ଆଉ ତାପରେ ସେତିକି ଝାଡା ଯା ଇଏ ବାଣକୁ ବି ଡର ଇଏ ହେଲା ଆମ ଧେଡି ହର୍ଲିକ୍ସ ଜମା ଖାଉନି ଇଏ ଆମ ସୁନା ଭଲ ନାଚେ ଆସିଗଲା ମେନ୍ ଜିନିଷ ନାହିଁ ବୋଲି ये आम हेल्पर ये हमको आनिकी गैस दौरान ये गाड़ी ड्राइवर देखा हसी टे अना ये आम रोसैया नानी आउ मामा रे करंतु आज खाइया समस्ते से लुणी हो कि अलणा हो जा हम हलदी हेले चलो पैसा पैसा है कौन तो कहना कौन दिए दे कहना धीरे धीरे मार तीवड़ भांगी जीव ये दीटा पुआ पिला रखिछन करिवो कोन ये बानर सेना कोड जाउछन दीटा कोड आ मु खाली बचे वीडियो करी चला आबे रस लगा दिया लेट पाके कहू गैस होला ये यदि कहला पड़ी गला मुझे ढान लगला तो गड़ी गइला ना टाइम देखिले पटो हां बढ़िया लागछ धन दी पुनु पाखु टांकी कोन इया होची बुडबुड होची आ टांकी नने चुला गाई नेले आई ए नाडिया नेलो पानी पकला बुडबुड होची नाडी नाडिया ए नाडिया अरे तो मन होची ए छाड़ो फुटा ना
ଉପରେ ଇଟା ଥୋଇ ଦେଇଥାନ୍ତ କାଠ ଆମେ ସେ ଦିଦିଟା ନେଇ ଯାଇଥିଲେ ନା ଚୁଲିଟା ଭଲ ଜଲ୍ଦି ହବା ନା ଯୋଡ଼ି ଇଏ ତରକାରୀରେ ପଡ଼ିବ ଭଲ ଲାଗୁଛି ନବୁ ତ ନା ଫୁଲ ଚୋରି କରି ଆଣି ମୁଣ୍ଡରେ ଖସୁଛି ଏଇ ଝିଅଟା ଗଛରୁ ତୋଳି ଆଣି ଏଇ ମୁଣ୍ଡରେ ଖସୁଛି ହେଲା ଆମର ହେଲା ଏଇ ତାଙ୍କର ଦେଖେଇଦେଲୁ ମୋ ପଛ କ୍ୟାମେରା କୁ ବନ୍ଦ କଲେ କାଇଁ କନୁ ଏଇ ପୁରା ସେମିତି ଜଷ୍ଟ ଟିକେ ଟିକେ ଥାଏ ବାସନ ମଜାଳି ଏଇଠି ଗୋଟେ ଗୀତ ଲଗେଇଥିଲେ ହବ ସବୁ ରେଟ୍ ବି କିଣା ତାକୁ ଖାଲି ଗୋଟେ ସ୍ଲିଂ ବ୍ୟାଗ ଗୋଟେ କିଣିଦେଲି 200 ଟଙ୍କା ହେଲା ବ୍ୟାଗ ମୁଁ ପକଉଛି 200 ଟଙ୍କା ପଡ଼ିବ 150 ଟଙ୍କା ଗୋଟେ ବ୍ୟାଗ ଦେଲି ସ୍ଲିଂ ବ୍ୟାଗ ଗୋଟେ ସେଲ୍ ଦେଖାଉଛି କୋ 200 କଣ ଓ ଯୋଉ ସାଇଡ ବ୍ୟାଗ ପିଲାମାନେ ଦେଖବେ ଗୋଟେ ବ୍ୟାଗ ଦେଖ ପିଲାମାନେ ସୁଜି ହଉଛି କିଏ ଖାଇବ ଜଲ୍ଦି ଜଲ୍ଦି ଆସ କିଏ କାଟିଲା ଏଇ ରିଙ୍କୁ ପକାଉନ ହଁ ଭାଇ ଆଣି ଜାଣିଛି ସୁଜି ପାସ ଆଉ କଣ ମୁଁ ସବୁ ଜାଣିଛି ହଁ ବାସ୍ ଖାଲି ମୁଁ ଗାଲି ये तारा रे जळीबोनी ଜଳିବନି ये तार हबने ये तार हबने ଏମିତି ଟ୍ରଚ୍ ମାରିବା ଆଉ ତାଲେ ଏଠି ବ୍ୟବସ୍ଥା କାଇଁ ବେକାର ହେଲା ସେଇ ପଟୁ ଗଲେ ବୋର୍ଡ ଆଇଲେ ହବ କି ସେ ସବୁଠୁ ବଢିଆ ହେଇଥାନ୍ତା ସେଇଠି ସୁଜି ବସ୍ କାଲି ଖାଇବ କେକ୍ କାଟିକି ଆଉ କେକ୍ କଟା ହବ ନା ଆମେ ସବୁବେଳେ ବସିବା ଅଟା କେତେ ରଖିଛୁ ନା ପୁରାନା ଅଟା କେତେ ଅଛି ଇଏ କହୁଥିଲେ ତେଲରେ ବେଲିବାକୁ ହେଲା କଣ ତେଲରେ ଯେ ବେଲି ପାରିବେ ବେଲିବେ ଆଉ ତେଲରେ ବେଲା ହୁଏନି ତ ଅଟାରେ ବେଲି ହୁଏ ତେଲରେ ତାଟିଛି ଟିକେ ପାଣିଟା ତାତିଲା ଅଛି ଆଉ ଗଡ଼ା କରିବ କଣ ଦେଇଦିଅ ନା ସେ ତେଲରେ ଯେ ବେଲି ଜାଣିଛନ୍ତି ସେ ବେଲିବେ ତାପରେ ଧୂଆଁରେ ତ ମୁହଁ ଦେଖା ଖାଲି ଝାଡ଼ା ଯିବ ସବୁବେଳେ ସେ ଝାଡ଼ା ଯିବ କାହିଁକି ସରିଗଲା ଆଉ ହାତ କହିଗଲା ହଁ ହଁ ଏ ଇଏ ଗୋଟା ଦୌଡ଼ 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 ଉଠୁ ବାୟାଣୀ ଏଇ ବୁଢ଼ା ये है जे तू आड़े पूरी हबो बांध देई कोन के हळदी नाही हळदी केते हळदिया देखाउन से कोन कोता हळदिया देखा दियो हाउ न्यूट धार बाटी देखुछु मो देखुछु गोटा एतरे उठे दु एटा केमिति ना ए बळ मोर देखुजा
ওই ফোন তো জোর বাজে ফোন তো জোর বাজে ପୁରା ଲାଇଟ୍ ଜଳୁଛି ତ ଆଖିରେ। ତାଙ୍କର ଅଣ୍ଡା ତରକାରୀ, ଘାଣ୍ଟିଆ, ଭାତ, କାକୁଡି ସାଲାଡ କରିଛନ୍ତି। ଅଣ୍ଡା ତରକାରୀ, ଘାଣ୍ଟିଆ, କାକୁଡି ସାଲାଡ। ଧୂଳି ଉଡୁଛି। ଅନିଲ ଅନ୍ନ ଅନିଲ ଅନି ଧନୁ ମୁଁ ଆସୁନି ବା ଫୁଲ ମୁଁ ଆସୁନି। आप चलो उसने नहीं आप चलो ଫୁଲ ନା ସାତଟା 13 ମୂଳ 7ଟା 13 ନା ଲାଇଟ୍ ଟିକେ ଆସ ଗୋଟେ ଥୋଇ ଦଉନୁ ଗୋଟେ ପତ୍ରରେ ସେଠୁ ନେଇକି ଥୋଇଦେ।